ଯେଉଁ ସ୍ତ୍ରୀର ଶରୀରରେ ଏହି 7ଟି ଲକ୍ଷଣ ଦେଖାଯାଏ ସେ ମା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କ ରୂପେ ଦେଖାଯାଇଥାଏ। ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କ, ମା ସରସ୍ୱତୀ, ମା ପାର୍ବତୀଙ୍କ ରୂପରେ ମନାଯାଏ। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାଙ୍କର ସ୍ତ୍ରୀ ହିଁ ହୋଇଥାନ୍ତି। ପୁରୁଷଙ୍କର ଜୀବନର ଉନ୍ନତିର କାରଣ ତାଙ୍କର ସ୍ତ୍ରୀଙ୍କୁ ହିଁ ମନାଯାଏ। ଗରୁଡ଼ ପୁରାଣରେ ଜଣେ ଶ୍ରେଷ୍ଠ ନାରୀର ବର୍ଣ୍ଣନା କରାଯାଇଛି। ଯେଉଁ ମହିଳାଙ୍କ ଶରୀରରେ ଏହି 6ଟି ଲକ୍ଷଣ ଦେଖାଯାଏ ତାଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ହିଁ ମନାଯାଇଥାଏ। ଏପରି ମହିଳାଙ୍କ ପାଦ ଯେଉଁ ଘରେ ପଡ଼େ ବା ଯେଉଁ ଘରକୁ ପାଦ ଥୋଇ ସେମାନେ ପ୍ରବେଶ କରନ୍ତି ସେହି ଘରେ ସବୁ ପ୍ରକାର ଦୁଃଖର ନାଶ ହୋଇଥାଏ। ଏପରି ମହିଳା ଘରେ ପ୍ରବେଶ କରିବା ମାତ୍ରେ ହିଁ ସେହି ଘରୁ ସବୁ ନକାରାତ୍ମକ ଉର୍ଜା, ଖରାପ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ଘରେ ସୁଖ, ସମୃଦ୍ଧି ଏବଂ ବୈଭବରେ ଭରିଯାଏ। ସେହି ଘରେ ରହୁଥିବା ଲୋକଙ୍କର ଶୋଇଥିବା ଭାଗ୍ୟ ଉଠିବାକୁ ଲାଗେ। ଗରୁଡ଼ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ରୂପୀ ସ୍ତ୍ରୀଙ୍କର ଆଗମନରେ ହିଁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ଦେଖାଯାଏ କି ଅତ୍ୟନ୍ତ ଦୁଃଖୀ, ଦରିଦ୍ର ଏବଂ ମୃତ୍ୟୁ ପାଖରେ ଠିଆ ହୋଇଥିବା ଭିକାରୀ ବି ଲକ୍ଷ୍ମୀ ରୂପୀ ସ୍ତ୍ରୀଙ୍କର ପ୍ରାପ୍ତି କରି ଚକ୍ରବର୍ତ୍ତୀ ରାଜାଙ୍କର ପାଦ ପ୍ରାପ୍ତି କରିନିଅନ୍ତି। ଏହା ମା ମହାଲକ୍ଷ୍ମୀଙ୍କ ମାୟା ଅଟେ। ନିଜର ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଭାତୃଘରେ ଯେପରି ରାଜା ଭିକ୍ଷୁକ ହୋଇଯାଇଥିଲେ, ଯେପରି ସତୀ